ନମସ୍କାର, ଜୟ ଜଗନ୍ନାଥ। ମୁଁ କାନୁ, ଓଡ଼ିଶା ବ୍ଲଗର, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଢେର ସାରା ଭଲ ପାଇବା ମୋତେ ବର୍ତ୍ତମାନ ମୋର ଯେଉଁ ଫାଷ୍ଟ ବ୍ଲଗ ହେଇଥିଲା ଆଉ ତାପରେ ବି ସେକେଣ୍ଡ ବ୍ଲଗ ବି ମୁଁ ଛାଡ଼ିଛି ଏବଂ ସେଥିରେ ଯେତିକି ବି ଭଲ ପାଇବା ମିଳିଛି, ବହୁତ ବଢ଼ିଆ ଭାବରେ ଭଲ ପାଇବା ମିଳିଛି ଏବଂ ମୁଁ ସେଥିପାଇଁ ମୋତେ ଟିକେ ବହୁତ ଖୁସି ଲାଗୁଛି। ଆଉ ସେଥିପାଇଁ ମୁଁ ଏବେ ଆଉ ଗୋଟେ ଆମର ନୂଆ ବ୍ଲଗ୍ସ ବନେଇଛି, ଯେଉଁଟାକି ଏବେ ଆମର ଏଇ ସୋଫାଟା ଆସିଛି ରିପେୟାରିଂ ହେବା ପାଇଁ। ଦେଖନ୍ତୁ, ଏଇ ସୋଫାଟା ଆସିଛି, କାମ ହେବ, ଯେଉଁଟା କପଡ଼ା ଚେଞ୍ଜ ହେବ ଏବଂ ତାର ଫୋମ୍ ଫୋମ୍ କ'ଣ ସବୁ ଲାଗିବ, ଟିକେ ତାର ସି ଫୋମ୍ଟା ଟିକେ ଲାଗିବ। ଆଉ ରହିଲା ଆମର କ'ଣ ହ୍ୟାଣ୍ଡେଲ୍, ଗୋଟେ ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଟା ହ୍ୟାଣ୍ଡେଲ୍ଟା ଭାଙ୍ଗି ଯାଇଛି, ସେଇଟା ବି ନୂଆ ଲାଗିବ। ଆଉ ବାକି ଏପଟେ ଗୋଟେ ଚେୟାର ଅଛି, ସେଇଟା ଭଲ ଅଛି, କିନ୍ତୁ ସେ ଫୋମ୍ ଦବି ଯାଇଛି ଟିକେ, ସିଟ୍ରେ ଫୋମ୍ ରହିବ ଆଉ ନୂଆକି ହେଇଯିବ। ଆଉ ସେଥିରେ ତାଙ୍କର ବ୍ଲାକ୍ କଲର୍ ଚଏସ୍ ଯେହେତୁ, ତାଙ୍କର ସେଇ ବ୍ଲାକ୍ କଲର୍ ହିଁ, ସେମାନେ ସେ ବ୍ଲାକ୍ କଲର୍ ହିଁ କପଡ଼ା ପକାଇବେ। ଆଉ ଆପଣମାନଙ୍କୁ ତ ଦେଖାଉଥିଲି ସେ ଯେଉଁ ସୋଫା ଇଏ ହେଇଥିଲା, କାରଣ ଆମେ ତ ଗାଁକୁ ଯାଇଥିଲୁ, ଆସିଲୁ ରାକ୍ଷୀ ପୂର୍ଣ୍ଣିମା ପରେ। ତାପରେ ସୋଫା ଥୁଆ ହେଇଛି, ସେ ଆସିନାହାନ୍ତି, ନେଇନାହାନ୍ତି। ଆଉ ଗୋଟେ ମଡ଼େଲ୍ ଦେଖନ୍ତୁ, ଏବେ ଏଇ ମଡ଼େଲ୍ଟା ଆମର କାମ ହେବ, ତାର କେମିତି କପଡ଼ା ହେଉଛି, ତାପରେ ତାର କେମିତି ସୋଫାଟା ଯାଉଛି। ଆଉ ସେ ବି କଷ୍ଟମରଙ୍କର, ଆଉ ମୁଁ ଚାହିଁବି ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବି ଯେ ଆକ୍ଚୁଆଲି କାମଟା ଆମେ ଯେଉଁ କରିକି ଦେଇଛୁ, ଭଲ ଭାବରେ କରିକି ଦେଇଛୁ କି, ତାଙ୍କ ମନ କ'ଣ କେମିତି ହେଲା, ଦୁଃଖ ହେଲା କି ଖୁସି ହେଲା, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯେହେତୁ ଆମର ପାୱାର କଟ୍ ହେଇଯାଇଛି, ଲାଇନ୍ ନାହିଁ, ତ ସେଥିପାଇଁ ଭାବିଲୁ ରିପେୟାରିଂ ସୋଫାଟା ଆସିଥିଲା ତ ତାକୁ କାମ କରିଦେବା, ଖୋଲାଖୋଲି କରିଦେବା। ଆଉ କାରଣ ଲାଇନ୍ର, କାରଣ କାଠ ସବୁ ଏମିତି ପଡ଼ିଛି ଆଉ କଟାକଟି ହେଇକି। ଏଠି ଦେଖନ୍ତୁ, ସବୁ କାଠ ଆମର କଟା ହେଇକି ସବୁ ଥୁଆ ହେଇଛି, ଫ୍ରେମ୍ ବାଡ଼ା ହେବ। ଏଠି କିଛି କାଠ ଦେଖନ୍ତୁ, ଏଠି ବି କିଛି କାଠ କଟା ହେଇକି ସବୁ ଥୁଆ ହେଇଛି। ତ କ'ଣ କରିବା, ଆଉ ଲାଇନ୍ ଆସୁ ସାଙ୍ଗମାନେ। ତ ରହିଲି, ଯଦି ଆପଣମାନେ କିଏ ନୂଆ ସୋଫା ବି ଚାହୁଁଛନ୍ତି ତ ମୋତେ କମେଣ୍ଟରେ ନମ୍ବର ଦେବେ, ମୁଁ ଆପଣଙ୍କୁ କଲ୍ କରିକି ଜଣାଇବି, କଥା ହେଇଯିବେ, କ'ଣ ଡିଜାଇନ୍ ବିଷୟରେ କଥା ହେବା, କ'ଣ କେମିତି ପ୍ରାଇସ୍ କେମିତି। କାରଣ ପ୍ରାଇସ୍ ଆମର ସବୁ ଜାଗାରେ ଆମର ଠିକ୍ ନଥାଏ। ସମସ୍ତେ ମୋତେ ପଚାରୁଛନ୍ତି, ଏ ଭାଇ, ଏଇଟା କେତେ ରେଟ୍, ସେଇଟା କେତେ ରେଟ୍? କାରଣ ସେମିତି ପ୍ରାଇସ୍ ଆମର ମାନେ ଠିକ୍ ନଥାଏ। କାହିଁକି ନା କାରଣ ଆମର ଧର ସୋଫାରେ କପଡ଼ା ଗୋଟେ ପକାଇବା, ଧର 200 ଟଙ୍କା ଆମର ପକାଇବା, ତାପରେ ଆମେ ଗୋଟେ ଲୋକ ଆସିବ, ସେ ଆଜ୍ଞା କହିବ ମୋର 300 ଟଙ୍କା ବାଲା କପଡ଼ା। ତେଣୁକରି ଯେଉଁଟା ଆମ 10,000 ହେଇଥିବ, ସେଇଟା ଆଜ୍ଞା ବଢ଼ିଯିବ, ସେ ଆଜ୍ଞା ହେଇଯିବ କେତେ, ଆଉ ଧର 1000 ବଢ଼ିଗଲା କି 1500 ବଢ଼ିଗଲା। ତେଣୁକରି ସିଏ କହିବ ଯେ ନାଇଁ, ସିଏ 10,000 ନେଇଥିଲେ, ଆମକୁ ସେମିତି ଦିଅ। ମାନେ ଆଉ ଯେଉଁ ରେଟ୍ଟା ବଢ଼ିଗଲା, ତା ଭିତରେ ପୁଣି ଜାଣିବା ଦରକାର, କାରଣ ନହେଲେ ଭୁଲ ଭାଲ ହେବ। ତ ସେଥିପାଇଁ ଆପଣମାନେ କମେଣ୍ଟରେ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ କଲ୍ କରିକି କଥା ହେବି, ଆପଣ କେଉଁ ରେଟ୍ର କପଡ଼ା, କେଉଁ ରେଟ୍ର ଫୋମ୍, ତାର ସବୁ ଅଛି ଆଜ୍ଞା। ବହୁତ କ୍ୱାଲିଟି, ଭଲ ଭଲ ମାନେ ସବୁ କ୍ୱାଲିଟି ଅଛି। ସୋଫା ବି ବନା ହେଉଛି, ଆପଣମାନେ ବି ଦେଖନ୍ତୁ। ଯେଉଁ ସୋଫା ଆମର ଅଛି ପଛପଟେ, ଆପଣଙ୍କୁ ଭଲ ଲାଗୁଛି ଆଉ ସେଇଟା ମୋତେ କମେଣ୍ଟ କରିକି ଜଣେଇଛନ୍ତି ବହୁତ ଭଲ ଲାଗିଲା ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଛୋଟ ଦୁଇଟା ଯେଉଁ ସରିଯାଇଥିଲା ତାର, ଏବେ ଦେଖନ୍ତୁ ଲମ୍ବାଟା ବି ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ୟା ପରେ ଆମର ଦେଖନ୍ତୁ, ସେ ଯେଉଁ ସୋଫାଟା କହୁଥିଲେ ଆପଣଙ୍କର, ଯେଉଁ ହ୍ୟାଣ୍ଡେଲ୍ ତାର ଖୋଲା ହେଇକି କାମ ହେବ ପୁଣି। ତ ଏଇ ସୋଫାଟା ପୁଣି ଆମର ତା ପାଇଁ କପଡ଼ା କଟିଂ ଆଜ୍ଞା ପଳେଇ ଆସିଛି, କପଡ଼ା କଟିଂ ହେଉଛି। ଆଉ ଗୋଟେ ବି ଆପଣଙ୍କର ଦେଖନ୍ତୁ, ଆମର ଏଇଟା ହେଉଛି ଖଟର ଗୋଟେ ହେଡ଼ବୋର୍ଡ଼। ଯଦି ଖଟର କିଏ ଚାହିଁବ ହେଡ଼ବୋର୍ଡ଼ ବନାଇବା ପାଇଁ, ତ ପ୍ଲିଜ୍ କମେଣ୍ଟ କରିକି ମୋତେ ନମ୍ବର ଦେବେ, ମୁଁ ଆପଣଙ୍କୁ କଲ୍ କରିକି କଥା ହେଇଯିବି। ଏଇଟା ସୁନ୍ଦର ଦେଖନ୍ତୁ କେତେ ଲାଗୁଛି। ଏବେ ଦେଖନ୍ତୁ, ସୋଫା କମ୍ପ୍ଲିଟ୍ ହେଇଗଲା ପରେ କେମିତି ଦେଖାଯାଉଛି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଏକ ନୂଆ ପୁଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇବି।